ଆଧ୍ୟାତ୍ମିକ ଓ ସଂସ୍କୃତିର ଜିଲ୍ଲା ଗଞ୍ଜାମ। ଏଠିକାର ଆଧ୍ୟାତ୍ମିକ ଚେତନା ସାରା ରାଜ୍ୟରେ ବିଖ୍ୟାତ। ସେହି ଆଧ୍ୟାତ୍ମିକ ବିଶ୍ୱାସରେ ଠିକ୍ ଦେଢ଼ ମାସ ପୂର୍ବରୁ ପୁଣି ଯୋଡ଼ି ହୋଇଛନ୍ତି ମା କାମାକ୍ଷା ଦେବୀ। ଭାରତବର୍ଷର ଅନେକ ସ୍ଥାନରେ କାମାକ୍ଷୀ ଦେବୀ ମନ୍ଦିର ଥିବାବେଳେ ଆମ ରାଜ୍ୟରେ ପ୍ରଥମ ଥର ମାଙ୍କର ଆବିର୍ଭାବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି। ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଗ୍ରାମର ବଡ଼ଘାଟିଠାରେ ମା କାମାକ୍ଷା ଦେବୀଙ୍କର ଅଲୌକିକ ଘଟଣା ଘଟିଛି। ସେହି ଗ୍ରାମର ଗୋପାଳ ମୁନି ନିଜ ସମ୍ପର୍କୀୟ ଘରକୁ ଯାଇ ରାତି ପ୍ରାୟ 8 ଘଣ୍ଟା ସମୟରେ ନିଜ ଗ୍ରାମକୁ ଫେରୁଥିବା ବେଳେ ଘଟିଛି ଏହି ଘଟଣା। ଆସନ୍ତୁ ଶୁଣିବା ସେମାନଙ୍କ ମୁଖରୁ। ଗୋପାଳ ଆଜ୍ଞା ଆସିଲେ, ଆସିକିରି ଛୋଟ ପିଲାଟେ ବାହାରିଲେ। ଛୋଟ ପିଲାଟେ ବାହାରିକିରି ବୋଇଲେ ଯେ ଗାଡ଼ି ରଖ ବୋଲି ତାଙ୍କେ ରଖିଲେ। କୁଆଡ଼େ ଯିବୁ ମା ବୋଲୁରୁ ବୋଇଲେ ଯେ ଏ ଜାଗାର ନାଁ କହିଲେ। ଆଉ କହିଲୁରୁ ତାଙ୍କେ ବସେଇକିରି ଆଣିଲେ। ଆଣିଲୁରୁ ତାଙ୍କେ କହିଲେ ଯେ ମୋତେ ଏଠି ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ବୋଲି କହିଲୁରୁ ବୋଇଲେ ତୁ ଏଇଠି ଓହ୍ଲେଇଲେ କୁଆଡ଼େ ଯିବୁ? ନା ନାଇଁ, ମୋତେ ଏଠି ଓହ୍ଲେଇ ଦିଅ ଆଗା ବୋଲୁରୁ ତାଙ୍କେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲୁରୁ ତାଙ୍କେ ଗୋଟେ ଛୋଟ ପିଲାଟା କୁଆଡ଼େ ଗଲା ବୋଲି ତାଙ୍କେ ଏଠିକି ପଳେଇ ଆସିଲେ। ଏଠି ଆସିଲା ପରେ ତାଙ୍କେ ଦେଖିଲା ବେଳକୁ ତାଙ୍କେ ଆଉଥରେ ଏଠି ଆସିଲେ। ଆସିଲା ବେଳକୁ ଅନ୍ତର୍ଧାନ ହେଇଗଲେ। ଛୋଟ ପିଲାଟାକୁ ତମେ ଧରିକି ଆସିଥିଲ, ତମେ ଜାଣିପାରିଲନି। ଆଉ ମୁଁ ମା କାମାକ୍ଷୀ ମା ଏଇଠି ବାହାରି ଆମର ବହୁତ ଖୁସି ଅଛି ମାଙ୍କ ଉପରେ। ଏହି ଘଟଣା ପ୍ରଚାରିତ ହେବା ପରେ ବଡ଼ଘାଟିକୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସୁଅ ଛୁଟିଛି। ପ୍ରତ୍ୟେକ ଦିନ ସକାଳରୁ ସନ୍ଧ୍ୟା ଯାଏଁ ଖୁବ୍ ଭିଡ଼ ଲାଗି ରହିଛି, ଆଉ ମାଙ୍କର ଦୈନିକ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସ୍ଥାନୀୟ ଯୁବକମାନଙ୍କ ପ୍ରଚେଷ୍ଟାରେ ପୀଠର ଉନ୍ନତି କାର୍ଯ୍ୟ ବଡ଼ାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଚାଲୁ ରହିଛି। ପୁଣି ମକର ସଂକ୍ରାନ୍ତି ଦିନ ଏଠାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦାନ କରି ମାଙ୍କର ଦର୍ଶନ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଯାତ୍ରା ଅନୁଷ୍ଠିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଁ ଏବେ ଜାଣି ଦେଢ଼ ମାସ ହେବ। ବଡ଼ ପୁଅ ଗୋପାଳ, ଗୋପାଳ ଯାଇଥିଲେ ଗୋଟିଏ ଆମର ସେ ବଡ଼ ସାନ ଝିଅକୁ ବାରସିଙ୍ଗି। ତାଙ୍କେ 7ଟା ଅଧିକ 8ଟା ରାତି ହେବ ଆସିଲେ ବାଇକ୍ରେ। ତାଙ୍କୁ ଜଣେ କିଏ କହିଲେ ଝିଅ ପିଲାଟା ବୁଢ଼ୀଟା କି ଜମାନ ପଇସା ମୁଁ କହିପାରିନି, ଗୋଟେ ଝିଅ ବୁଢ଼ୀଟା ବୋଲି ଶୁଣା ମୁଁ ଟିକେ ଶୁଣିଲି। ହେଲେ ସେ ବେଲା ମୁଁ ଟିକେ ବାପା ଯିବି ବୋଲି କହିଲି। ସେ ବେଲା ନାଇଁ ନାଇଁ, ମୁଁ ତମେ ମୁଁ କୁଆଡ଼େ ନେଇପାରିନି ବୋଲି ତାଙ୍କ କହିଲେ ନାଇଁ, ମୁଁ ଟିକେ ଯିବି ଆଉ ପଡ଼ୁଛି। ହେଲେ ସେ ବସିଲେ ନେବା ତାଙ୍କେ ଜାଣିପାରିଲେ। ଏଇଠି ଏଇଠି ଏଇ ଜାଗାକୁ ଆସିଲୁ, କହିଲେ ତୁ ଯାହା ଧର ଏତିକି କହିଲେ। ସେଠି ତାକୁ କ'ଣ ସପନରେ କହିଲେ ମୁଁ ଏଇ ଜାଗାରେ ଅଛି। ଯେଉଁ ମକର ସଂକ୍ରାନ୍ତିରେ ଏଠିକାର ଆମର ପଞ୍ଚାୟତର ବା ଆମ ଏ ପାଖଆଖି ଲୋକମାନେ ସବୁ ସହଯୋଗରେ ଗୋଟେ ଭୋଜି ହେଇଥିଲା। ମାଆଙ୍କର ଆଶୀର୍ବାଦରୁ ସବୁ ଭୋଜି ଠିକ୍ ଠାକ୍ ଚାଲିଥିଲା। ତା ସହିତ ଆମର ପ୍ରଶାସନ ମଧ୍ୟ ଇନଭଲ୍ଭ ହେଇଥିଲେ। ପ୍ରଶାସନ ସବୁ ଆସିଥିଲେ, ବି ଡ଼ି ଓ ସାର୍ ଆସିଥିଲେ, ଆମର ବିଜୁ ବିଜେଡ଼ି ପ୍ରେସିଡେଣ୍ଟ ସନ୍ତୋଷ କୁମାର ପଟ୍ଟନାୟକ ଆସିଥିଲେ, ଆମ ବିଜେଡ଼ିର ଅନ୍ୟ ଜଣେ ପ୍ରେସିଡେଣ୍ଟ ମୁନା ପାତ୍ର ଆସିଥିଲେ, ଜିଲ୍ଲା ପରିଷଦ ସରପଞ୍ଚ ସମିତି ସଭ୍ୟ, ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ସମିତି ସଭ୍ୟ ସମସ୍ତେ ଆସିଥିଲେ। ଆମେ ପ୍ରଶାସନ ମଧ୍ୟ ରିକ୍ୱେଷ୍ଟ କରିଥିଲୁ ଯେ ଆମର ଏଠିକାର କେମିତି ଡେଭଲପମେଣ୍ଟ ହେଇପାରିବ ସେଇ ସକାଶେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ବୋଲି ରିକ୍ୱେଷ୍ଟ କରିଥିଲୁ ଗାଁ ଲୋକ ସମସ୍ତେ ମିଶିକରି। ତା ସହିତ ଆମର ଏଠି ବି ଡ଼ି ଓ ମଧ୍ୟ ଆମକୁ ଗୋଟେ ନଳକୂପର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ, ଯେହେତୁ ଆମେ ସେଥିପାଇଁ ବହୁତ ବି ଡ଼ି ଓକୁ ଧନ୍ୟବାଦ ଅର୍ପଣ କରୁଛୁ। ଶେରଗଡ଼ ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବଡ଼ଘାଟିଠାରେ ମା କାମାକ୍ଷୀ ଦେବୀ ଆବିର୍ଭାବ ହୋଇଛନ୍ତି। ଏଠି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିବାରେ ଲାଗିଛି। ଏଠି ଏଇ ପୀଠକୁ ସ୍ଥାୟୀ ପୀଠ ରୂପେ ନିର୍ମାଣ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସହଯୋଗ ଆଶା କରୁଛୁ। ଶେରଗଡ଼ରୁ ଦେବୀପ୍ରସାଦ ଦାସ, ଉତ୍କଳ ଖବର।